আন্দামান সরকার 200 যে হচ্ছে আরো 5 লাখের পেনশন দুর্নীতি আনলেন ঘরে তার ঘরে দুর্নীতি, এবং কমার কুমার রণা দোড়া কটা দোড়া সবু যে কোন জাতির লোক হোক তাঙ্কর আশ্রম স্কুলে পাঠ পড়ুচ্ছন্তি, এবং তাঙ্କ ମା ନା ଯୋଉଦିନ ସେ ଜଏନ କରିବ ତାଙ୍କ ମା ନାଁରେ 15,000 ଟଙ୍କା ତାଙ୍କ ମା ବାପାକୁ ଦେବ। ଆମ ଓଡ଼ିଶା ସରକାର କେବଳ ଆଦିବାସୀ ସାର୍ଟିଫିକେଟ ଆଦିବାସୀ ସାର୍ଟିଫିକେଟ ମିଳିବା ପାଇଁ ତହସିଲ ଅଫିସକୁ ମାସ ମାସ କରି ଦଉଛନ୍ତି, ଆମ ଲୋକ ବାଧ୍ୟ ହେଇକିରି ଆନ୍ଦୋଳ ଯାଉଛନ୍ତି, ସେଇଥିରେ ଯିବାର 10 ମିନିଟ ଭିତରେ ତାଙ୍କର ଚାକିରି ସାର୍ଟିଫିକେଟ ମିଳୁଛି, ଏବଂ ସେଟା ଜଏନ ହଉଛନ୍ତି। ଯେକୌଣସି ଜାତି ହଉ ଜଏନ ହେବେ 15,000 ଟଙ୍କା ତା ମା ବାପା ପାଇଁ। ଅଙ୍ଗନବାଡ଼ିରେ ଆମେ ଅଣ୍ଡା କେମିତି ଦଉଛେ କଣ ଦଉଛେ, ଆମର ଛତୁଆ ଆମେ ତ ଛତୁଆଟି ଦଉଛେ, କୁକୁର ଖାଉନି ଗାଈମାନଙ୍କୁ ଦିଆହଉଛି, ଗାଈମାନଙ୍କୁ ଦିଆହଉଛି ଛତୁଆ, ତାଙ୍କେ ଅଣ୍ଡା ତା ପ୍ଲସ୍ କ୍ଷୀର ଦରୁ, ଅଣ୍ଡା ସାଙ୍ଗରେ କ୍ଷୀର ଦରୁ, ଏବଂ ଏ ପରିପ୍ରେକ୍ଷୀରେ ଆମ ସବୁ ଯାଉଛନ୍ତି ପେନ୍ସନ୍ ଆଣିବା ପାଇଁ 5,000 ଟଙ୍କା କି 1,000 ଟଙ୍କା ପାଇଁ ଯାଉଛନ୍ତି, ଯିବେ 25-30 କିଲୋମିଟର ବ୍ୟାଙ୍କକୁ ଯାଇକି ଉଠେଇବେ, ମିନିମମ୍ 25-30 କିଲୋମିଟର ଯାଇକି ସେମାନେ କୋଉଠି ଉଠେଇବେ, ସେମାନେ ଉଠେଇବେ ଫଟାଇନି ଆଦିତ୍ୟ, ତାଙ୍କର କିଛି ସୁବିଧା ନାହାନ୍ତି ପେନ୍ସନ୍। କିନ୍ତୁ ଆନ୍ଧ୍ର ସରକାର 2,500 ତାଙ୍କ ଘର ଆଣି ଦଉଛୁ, ଆମର 5 କିଲୋ ଚାଉଳ କାହାକୁ ମିଳୁଛି କାହାକୁ ମିଳୁନି ସେଇଟା ସବୁ ଯାଇକିରି ଆଣିବୁ। ଆନ୍ଧ୍ର ସରକାର କଣ କରୁଛି, ଆଣି ଘରେ ଘରେ ପହଞ୍ଚାଉଛି, ଘରେ ଘରେ ପହଞ୍ଚାଉ। ମୁଁ ଆପଣଙ୍କ ପାଇଁ ପଏଣ୍ଟ ଆସୁଥାନ୍ତି, ଆମେ ସେଟା କେତେ ଅବହେଳା ଆନ୍ଦୋଳନ ଯାଇଛନ୍ତି, ଏବଂ କାହିଁକି ଆମ ସରକାର ଆମ କର୍ତ୍ତୃପକ୍ଷ ସେଇଠି ଏତେ କରୁନାହାନ୍ତି, ତାଙ୍କର ବଡ ବଡ ହୋର୍ଡିଂ ତାଙ୍କ ମୁଖ୍ୟମନ୍ତ୍ରୀ ମରାଯାଇଛି କୋଉଠି, ଓଡ଼ିଶା ଭିତରେ ଫାଟୁଛି ନେଇ ସବୁ ଗାଁରେ ରାଷ୍ଟ୍ରୀୟ ତାଙ୍କର କେବଳ ଜଗନ ମୋହନ କର ସେଇଠି ସବୁ ଗାଁରେ ତାଙ୍କର ସେଇଠି ଦିଆହେଇଛି ତାଙ୍କର ଫଟୋ ବଡ ହୋଲ୍ଡିଂ ମରାଯାଇଛି, ଏବଂ ସେଇଠି ଜଗନ୍ମୋହନଙ୍କର ଗୋଟେ ପ୍ରୋଗ୍ରାମ ରହିଛି, ସେଟା ହଉଛି ଜଗନ୍ମୋହନ ସେ ଗୋଟେ ପ୍ରୋଗ୍ରାମ ଚାଲିଛି, ତାଙ୍କର ଜଗନ୍ମୋହନ ବୋଲିକି ଗୋଟେ ପ୍ରୋଗ୍ରାମ ଚାଲିଛି, ସେଟା ସବୁଦିନ ଆସିକି ସେମାନେ ନୋଡାଖାଲି ସରକାର ସରକାର କରିକିରି ରାସ୍ତା କାମ କରୁଛନ୍ତି, ପିଇବାର ପାଣି ପାଣି ଦଉଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ଯୋଜନା ମାନେ ସେଇଠି ହେଇଛି କରାଯାଉଛି, ଏବଂ ଗୋଟେ ପ୍ରଶ୍ନ କରିଛନ୍ତି ଚାକିରମାନଙ୍କୁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନିର୍ମାଣ ସମ୍ପର୍କରେ ସତ୍ୟପାଞ୍ଚ ଅନୁରୋଧ କରିବେ କି, କୋରାପୁଟ ଜିଲ୍ଲା କୋଟିଆ ଗ୍ରାମ ପଞ୍ଚାୟତରେ ଆନ୍ଧ୍ର ସରକାର ଏକ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନିର୍ମାଣ କରିଛନ୍ତି କି, ଓଡ଼ିଶା କ୍ଷେତ୍ରରେ ଆନ୍ଧ୍ର ସରକାର କେଉଁ କମ୍ପାନୀ ଟେଣ୍ଡର ଦେଇଛନ୍ତି, ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ସହମତି ପ୍ରକାଶ କରିଛନ୍ତି କି, ଏଥି ନିମନ୍ତେ ଓଡ଼ିଶା କେତେ ପରିମାଣ ଜମି ଆନ୍ଧ୍ରକୁ ଦିଆଯାଇଛି, କେଉଁ ସରକାରୀ ଅଧିକାର ଉକ୍ତ ପ୍ରକଳ୍ପ ସମୀକ୍ଷା କରିଥିଲେ, କୋଟିଆ ଗ୍ରାମ ପଞ୍ଚାୟତ ଗ୍ରାମ କୁଞ୍ଜ ଗୋଟିଏ ଗ୍ରାମ ବିବାଦୀୟ ସତ୍ତ୍ୱେ କିଭଳି କେଉଁ ପରିସ୍ଥିତିରେ ଆଗ୍ରହ ସରକାରଙ୍କୁ ପ୍ରକଳ୍ପ ନିର୍ମାଣ ପାଇଁ ଅନୁମତି ଦିଆଯାଏ, ଏଟା ଗୋଟେ ପ୍ରଶ୍ନ। କୋରାପୁଟ ଜିଲ୍ଲା କୋଟିଆ ଗ୍ରାମ ପଞ୍ଚାୟତରେ ଆନ୍ଧ୍ର ସରକାର କୌଣସି ହାଇଡ୍ରୋ ପ୍ରୋଜେକ୍ଟ ନିର୍ମାଣ କରୁନାହାନ୍ତି, ଓଡ଼ିଶା ଭିତରେ ଆନ୍ଧ୍ର ସରକାରଙ୍କୁ କୌଣସି କମ୍ପାନୀକୁ ଟେଣ୍ଡର ଦେବା ସରକାରଙ୍କ ଜ୍ଞାତସାରେ ନାହିଁ, ଏଇଭଳି କୌଣସି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ସହମତି ପ୍ରକାଶ କରିନାହାନ୍ତି, ଏବଂ ଓଡ଼ିଶାର କୌଣସି ଆଶ୍ରୟ ଦିଆଯାଇ ନାହିଁ, କୌଣସି ପରିସ୍ଥିତିରେ ସେ ରାଜ୍ୟ ସରକାର ଆନ୍ଧ୍ର ସରକାରକୁ କୌଣସି ପ୍ରକଳ୍ପ
গ্রাম কেন্দ্র মধ্যে নির্মাণ করতে অনুমতি দেয়নি, তেমন এইভাবে কৌশল প্রকল্প সমীক্ষা সরকারি অধিকারী মানে করি না। এখানে সূচনা যোগ্য দিয়ে যে আন্ধ্র সরকার আন্ধ্র সরকার কলে 4 কোটি পম্প চলে, 4 কোটি পম্প চলে প্রকল্প পাই আদানি গ্রিন এনার্জি লিমিটেড এফডিইএল কোম্পানিকে অনুমতি দিয়েছে। সেই কোম্পানি কোরাপুট জেলাপাল গোটিয়া গ্রামে সর্ভে কাম করা পাই সংযোগ করা অনুরোধ করেছিল, কিন্তু জেলাপাল কোরাপুট এসে সরকার এই প্রকল্প অনুমতি প্রদান করে।